ଧାମରେ ଏଇ ଗୋଟିଏ ଧାମ ଯେଉଁଟାକି ମହାପ୍ରଭୁ ଶ୍ରୀହରି ବିରାଜମାନ କରିଛନ୍ତି, ଜୀବିତ, ମାନେ କଥା କହିବା ମୂର୍ତ୍ତି। କୁହନ୍ତୁ କଥା, ନ ଉତ୍ତର ଦେଲେ ମୋ ନାଁ ଚେଞ୍ଜ କରିଦେବେ। ଯଦି ମହାପ୍ରଭୁଙ୍କୁ ଆପଣ ପଚାରୁଛନ୍ତି, ଭକ୍ତି ପ୍ରେମ ଶ୍ରଦ୍ଧାରେ ପଚାରୁଛନ୍ତି, ଯଦି ମହାପ୍ରଭୁଙ୍କୁ ଉତ୍ତର ନ ଦେଲେ ତାର ଆପଣଙ୍କ ଘରେ ନୁହଁ, ମୋ ନାଁରେ ଗୋଟେ କୁକୁର ପାଳିଦେବେ। ଏଇ ନାଁରେ ଗୋଟେ କୁକୁର ମୁଁ ପାଳିବି। ମହାପ୍ରଭୁ ଜୀବିତ ଠାକୁର, କାଳିଆ ସାଆନ୍ତ ଆମ ଓଡ଼ିଶାର ଜୀବିତ ଠାକୁର। ଭାରତ ବର୍ଷରେ ସନାତନୀ ମାଟିରେ ଓ ଜୀବିତ ଠାକୁର ମହାପ୍ରଭୁ କଳିଯୁଗରେ ବିଦ୍ୟମାନ ହେଇଛନ୍ତି ଶ୍ରୀ ଜଗନ୍ନାଥଙ୍କ ଧାମରେ। କୁହନ୍ତୁ ଜୟ ଜଗନ୍ନାଥ। ଆଉ ଯେଉଁମାନେ କମେଣ୍ଟ ଦେଇଥିଲେ ଗପ, ଅନ୍ଧବିଶ୍ୱାସ, ଆର କିଛି ମାନେ ତାର ବାସ୍ତବତା ନାହିଁ, ସେମାନେ ଖୁସି ଅଛନ୍ତି ତ? ଆପଣ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ନାହାନ୍ତି। ଖାଲି ଜଗନ୍ନାଥଙ୍କୁ ଡାକିଦେଲେ, ଖାଲି ଜଗନ୍ନାଥ ବିଷୟରେ ଜାଣିଯିବା, ସେଟା ମୂର୍ଖାମିର ପରିଚୟ। ଜଗନ୍ନାଥଙ୍କ ବିଷୟରେ ଜାଣିବାକୁ ହେଲେ, ଜଗନ୍ନାଥ ବିଷୟରେ ତ କେହି ଜାଣିପାରିବେନି, କିନ୍ତୁ ତାଙ୍କ ବିଷୟରେ କିଞ୍ଚିତ ଜାଣିବାକୁ ହେଲେ ତାଙ୍କର ଅନୁକମ୍ପା ଆବଶ୍ୟକତା, ଆମର ତାଙ୍କ ପ୍ରତି ଭକ୍ତି ଆବଶ୍ୟକତା। ମୁଁ ସଦାବେଳେ କହିଛି, ମହାପ୍ରଭୁ କିଛି ନା କିଛି ଇଙ୍ଗିତ ଦିଅନ୍ତି। ଆପଣ ଜାଣିଥିବେ, ଫନି ଟାଇମ୍ରେ ମୁଁ ଆପଣଙ୍କୁ ଶୂନ୍ୟଗଣ୍ଡି ଦେଖେଇଥିଲି। ନିହାତି ଭାବରେ ମହାପ୍ରଭୁ କେମିତି ତାଙ୍କର ଧାମକୁ ରକ୍ଷା କଲେ, ମା ପତିତ ପାବନ ଧ୍ୱଜା ଉଡ଼େଇକି, ସେଇ ହିସାବରେ ଫନି ଟାଇମ୍ରେ ହେଲା। ତାପରେ କୋଭିଡ଼ ଟାଇମ୍ରେ ଆପଣ ଜାଣିଥିବେ, ହଜାର ହଜାର ସଂଖ୍ୟାର ଚିଲ ଶାଗୁଣା ଶ୍ରୀମନ୍ଦିରରେ ଉଡ଼ିଲା, ଜାଣିଥିବେ। ତାପରେ ମୁଁ ଭିଡ଼ିଓ କରିଥିଲି। ତାପରେ ଜାଣି ତାପରେ କୋଭିଡ଼ ଆସିଛି। ଆଉ ତାପରେ ମହାପ୍ରଭୁଙ୍କର ଏଇ ରିସେଣ୍ଟଲି କ'ଣ କଲେ, ମୁଁ ଯେତେବେଳେ ବାଉଁଶ ଭାଙ୍ଗିଲା, ଆପଣ ଜାଣିଛନ୍ତି, ବାଉଁଶ ଭାଙ୍ଗିଲା, ସମସ୍ତେ କହିଥିଲେ ଇଏ, ମୁଁ ବି କହିଥିଲି। ସମସ୍ତେ ମୋତେ ମିଡ଼ିଆ ବାଲା ପଚାରିଥିଲେ ଆର କ'ଣ। ମୁଁ କହିଲି, ଦେଖନ୍ତୁ, କ'ଣ ହେବ ଭବିଷ୍ୟତ କଥା ଆମେ ଜାଣିନେ, କିନ୍ତୁ ମହାପ୍ରଭୁ କିଛି ନା କିଛି ସଂକେତ ଦେଇଛନ୍ତି, କିଛି ନା କିଛି ହେବ। ଭଲ ହେଇପାରେ, ମନ୍ଦ ହେଇପାରେ, କିନ୍ତୁ ହେବ କିଛି। ତା ପରଦିନ କ'ଣ ହେଇଛି ଜାଣିଛନ୍ତି ଆପଣ, ନ୍ୟୁଜ୍ରେ ଜାଣିଥିବେ, ଭୂମିକମ୍ପ ହେଲା। ହୁଏତ ମହାପ୍ରଭୁ କାଳିଆ ସାଆନ୍ତ ଆମର ଭୂମିକମ୍ପକୁ ରଖିଦେଲେ। ଏଠି ଯାହା ବି ହେଉଛି ରୁମ ଟାଙ୍କି ଯାଉଛି। ଏଠି ଯାହା ବି ହେଉଛି ମହାପ୍ରଭୁଙ୍କର ଦୟାରୁ ହେଉଛି। ଏଇ ଓଡ଼ିଶାବାସୀଙ୍କୁ କେବଳ ମହାପ୍ରଭୁ ରଖିଛନ୍ତି। ତାପରେ ଆପଣ ତାକୁ କହିବେ, ଯେତେବେଳେ ଓଡ଼ିଶାବାସୀ ରଖୁଛନ୍ତି, ଆଉ ବାହାରେ ରଖିବେନି ଲୋକ? ମହାପ୍ରଭୁ, ମହାପ୍ରଭୁ ସମସ୍ତଙ୍କୁ ରଖିଛନ୍ତି। ମହାପ୍ରଭୁଙ୍କ କରୁଣା ସମସ୍ତଙ୍କ ଉପରେ ଅଛି। ଏ ଭାରତ ଭୂମଣ୍ଡଳ ତାଙ୍କର। ତାଙ୍କୁ ଯେଉଁ ଯେଉଁମାନେ ବିଶ୍ୱାସ କରନ୍ତି, ସେଇ ସେମାନେ ତାଙ୍କ ପାଖରେ ଅଛନ୍ତି। ଆଉ ଯେଉଁ ଯେଉଁମାନେ ନ ବିଶ୍ୱାସ ବି କରନ୍ତି, ସେମାନଙ୍କୁ ବି ପାଖରେ ରଖନ୍ତି। କିନ୍ତୁ ମହାପ୍ରଭୁ ସାରା ବ୍ରହ୍ମାଣ୍ଡକୁ ଆଦରିକି କରିଥାନ୍ତି। କିନ୍ତୁ ଯାହା ହେବା କଥା ହେବ, ମହାପ୍ରଭୁ ନିଶ୍ଚିତ ଭାବରେ କହିଛନ୍ତି। କିନ୍ତୁ ସେଇ ପିଲା ରହିବ ଯେଉଁ ପିଲା ସତ୍ୟ, ଧର୍ମ, ନ୍ୟାୟରେ ମହାପ୍ରଭୁଙ୍କର ଅନୁଗାମୀ ହେଇଥିବ, ମହାପ୍ରଭୁଙ୍କୁ ବିଶ୍ୱାସ କରିଥିବ। ଆଉ ଯେଉଁମାନେ ମହାପ୍ରଭୁଙ୍କ ସନାତନୀ ବିଶ୍ୱାସ କରୁଛନ୍ତି ମହାପ୍ରଭୁଙ୍କୁ, ନିଶ୍ଚିତ ଭାବରେ ତା ଉତ୍ତର ସେଇନ ଦେଖିଥିବେ। ଆଉ ଯେଉଁମାନେ ଅନ୍ଧବିଶ୍ୱାସ ବି କରୁଛନ୍ତି ମହାପ୍ରଭୁଙ୍କ ସଂସ୍କୃତି, ଜଗନ୍ନାଥଙ୍କ କଲଚରକୁ ନେଇ ଯେଉଁମାନେ ଅନ୍ଧବିଶ୍ୱାସ କରୁଛନ୍ତି, ସେମାନେ ବି ରେଜଲ୍ଟ ତା ପରଦିନ ଦେଖିଛନ୍ତି। ତେଣୁକରି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ, ଏଇ ଯେଉଁ ପ୍ରଶ୍ନ ଥାଏ ନା, କେବଳ ମହାପ୍ରଭୁଙ୍କ ପାଖରେ ହିଁ ଥାଏ। ତେଣୁକରି ଦୟାକରି ଜଗନ୍ନାଥଙ୍କୁ କେବେ ବି ହାଲକାରେ ନିଅନ୍ତୁନି। ଯେଉଁମାନେ ମହାପ୍ରଭୁ